सबु जानी सुनी आउ केते दिन मीछ प्रतिश्रुति दब सबु जानी सुनी आउ केते दिन मीछ प्रतिश्रुति दब आम गो जदि थरे हाट हुए जानी तापस्ते हब स्टेरिंग छाड़ आंदोलन होर तापर जानव के बड़ आमर शुण हे नवीन शुण जेबे जाए आम दाबी न मानव चली थी आंदोलन द्वितीय सैनिक आम तुम राज्यर दियो टिके सम्मान जेबे जाए आम दाबी न मानव चली थी आंदोलन ओडिशा ड्राइवर महासंघ लगी बहुत सुंदर 15 मार्च लगी
ଷ୍ଟେରିଂ ଶାଳ ଆନ୍ଦୋଳନ ଲାଗି ବହୁତ ସୁନ୍ଦର ଗୀତ ଗୋଟେ ରେଡି କରାହେଇଛେ, ଯେନ୍ଟା ଆମର ଆର୍କେ ପ୍ରଡକ୍ସନରେ ଗୀତଟା ରିଲିଜ୍ ହେବା। ସେଥିଲାଗି ଆଜି ଆସିଛୁ ଆମେ ଆମର ରାଜ୍ୟ ସଭାପତି ଅଯୋଧ୍ୟା ନିକେ, ସେ ତାଙ୍କର ଦ୍ୱିପଦ କହିକରି ଗୀତକେ ଆଜି ତାଙ୍କର ଶୁଭ ମୁହରେ ରିଲିଜ୍ କରବାର୍ ଲାଗି ଆମେ ଦାର ନିକେ ଆସିଛୁ ଦ୍ୱିପଦ କହିକରି। ନମସ୍କାର ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ ମାନେ ଡ୍ରାଇଭର ଭାଇଙ୍କୁ ପଚାରୁଛି କିଏ, କେହି ତ ପଚାରୁ ନାହାନ୍ତି। ତେଣୁକରି ଜଣେ ଜଣେ ଭାଇ ଯଦି ଆମ ପାଇଁ ଗୋଟେ ଗୀତ ତିଆରି କରିଛନ୍ତି, ଆମର ଯେଉଁ ଆନ୍ଦୋଳନ କଥା ଶୁଣିକି ମାର୍ଚ୍ଚ 15 ତାରିଖର, ତ ଗୀତଟି ତ ନିହାତି ଭଲ ହେଇଥିବ ବୋଲି ଆଶା କରିବି। ଆଉ ଆପଣମାନେ ବି ଦେଖନ୍ତୁ ଗୀତକୁ, ଏବଂ ଗୀତ ଯଦି ଯେତିକି ମନ ଛୁଇଁବ ସେମିତି ଆପଣମାନେ ମଧ୍ୟ ଲାଇକ୍ ସେୟାର କମେଣ୍ଟ କରିବେ ଭାଇମାନଙ୍କୁ, ମାନେ ଯେହେତୁ ପରିଶ୍ରମ କରିକି ଭାଇମାନେ କରିଛନ୍ତି ଆମ ପାଇଁ, ତାହେଲେ ସେମାନେ ବି କିଛି ଉପକୃତ ହେଇପାରିବେ। ତ ମୋର ଏହା ଅନୁରୋଧ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।